বৰ্তমান সিধাচলখ পুৰী যাম প্ৰতী চিত্তৰঞ্জন মহ কিভাৱে পুৰী জিলা প্ৰশাসন নিজক প্ৰস্তুত কৰি চাৰিছে পুৰী জিলা কৃষ্ণ প্ৰসাদ নিকটেৰে হি ফি লাণ্ডফল কৰিব মানে স্থলভাগ প্ৰভাৱ পাৰিব চিত্তৰঞ্জন পুৰী জিলা প্ৰশাসন কিভ নিজক প্ৰস্তুত কৰিছে মনোজ সবুঠাৰ গুৰুত্বপূৰ্ণ হ'ব আঠটা সুদ্ধা আই এম ডি পক্ষ সূচনা জাৰি কৰাীৰ বাখ অঞ্চলৰে লেণ্ডফল কৰিব অৰ্থাৎ সাইক্লোনৰ এই যি সামুদ্ৰিক ঝড় ফনীৰ এই বাখ অঞ্চলৰে প্ৰথমে মাড় হ'ব তিনি তাৰিখে এয়া হ'ল তাজা সূচনা তাক বৰ্তমান জিলা প্ৰশাসন পক্ষুৰী বৈঠক এতিয়া বৰ্তমান আলোচনা আৰম্ভ হৈছিল আমি অছুপাল কাৰ্যালয় পৰচৰ মধ্যে চিধাচ জিলাপাল সৈতে আমি কথা হেৰি এবং তা কথা যে যেহেতু আইএমডি এম ডি পক্ষ সূচনা জারি করা সকাল আটটা সুদ্ধা যে পুরীর বালুখণ্ড অঞ্চলের ল্যান্ডফল হব যা পুরীর এই বালুখণ্ড অভয়ারণ্য অঞ্চলের চারি হাজারর উর্ধ্ব হরিণ অনেক এবং সেখানে যা স্থিতি রয়েছে চাল ଚାଳିଶଟି ଗ୍ରାମ ରହିଛି ଯେଉଁ ଚାଳିଶଟି ଗ୍ରାମରେ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ବିଶେଷ ପଦକ୍ଷେପ ନିଆଯାଉଛି ଏବଂ ଅତି ସମ୍ବେଦନଶୀଳ ସାତଟି ସ୍ଥାନକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଅଧିକାରୀମାନଙ୍କୁ ପଠାଯିବା ପାଇଁ ବ୍ୟବସ୍ଥା କରାଯାଉଛି ତା ସହିତ ଚାଳିଶ ହଜାର ଲୋକଙ୍କ ପାଇଁ ଉଠା ଉଚା ସ୍ଥାନକୁ ଯିବା ପାଇଁ ବ୍ୟବସ୍ଥା ସରିଲାଣି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପୁରୀରେ ଥିବା ପର୍ଯ୍ୟଟକମାନଙ୍କ ପାଇଁ ବିଶେଷ ସୂଚନା ଜାରି କରାଯାଇଛି ଆଜି ରାତି ଆଜି ରାତି ସୁଧା ନହେଲେ ଆସନ୍ତା काली, अपरा सुद्धा ସମସ୍ତ ପର୍ଯ୍ୟଟକମାନଙ୍କୁ ପୁରୀ ଖାଲି କରିବାକୁ ପଡ଼ିବ ଏବଂ ଦୁଇ ତାରିଖରୁ ପାଞ୍ଚ ତାରିଖ ମଧ୍ୟରେ ହୋଟେଲ ଆସୋସିଏସନ୍କୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କୌଣସି ହୋଟେଲ ବୁକିଂ ରଖିବେ ନାହିଁ ପର୍ଯ୍ୟଟକମାନଙ୍କର ଆସିବା ପାଇଁ ସମସ୍ତ ରାସ୍ତାକୁ ବନ୍ଦ କରିଦିଆଯାଇଛି ଏବଂ ଯେହେତୁ ଦୁଇ ତାରିଖରୁ ପାଞ୍ଚ ତାରିଖ ପର୍ଯ୍ୟନ୍ତ ଏକ ଜରୁରୀ ବର୍ତ୍ତମାନ ସ୍ଥିତି ଜାରି କରାଯାଇଛି ପୁରୀରେ ସେଥିପାଇଁ ଲୋକମାନଙ୍କ ପାଇଁ ବିଶେଷ ଆଲର୍ଟ କରାଯାଇଛି ଚୂଡ଼ା ଗୁଡ଼ ମହଜୁଦ ଅଛି ଯେଉଁ ଚାଳିଶ ହଜାର ଲୋକଙ୍କୁ ଉଚ୍ଚ ସ୍ଥାନକୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ ସେମାନଙ୍କ ପାଇଁ ସ୍ଥାନାନ୍ତର ପରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବ ଏବଂ ଯେଉଁ ପାଞ୍ଚଟି ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍କୁ ମଧ୍ୟ ଆଲର୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏହା ସତ୍ତ୍ୱେ ଏବେ ବର୍ତ୍ତମାନ ଜରୁରୀ ବୈଠକ ବସିଛି ଜିଲ୍ଲାପାଳଙ୍କର ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେହେତୁ ତିରିଶ ବର୍ଷ ପରେ ଫନି ମେ ମାସରେ ମାନେ ଅର୍ଥାତ୍ ଉଣେଇଶହ ଅଣାନବେ ମସିହାରେ ପ୍ରଥମ ଶେଷ ଥର ପାଇଁ ଆସିଥିଲା ଏଇ ମେ ମାସର ସାମୁଦ୍ରିକ ଝଡ଼ ଏବଂ ତା'ପରେ ତିରିଶ ବର୍ଷ ପରେ ବୋଧ ଦୁଇ ହଜାର ଉଣେଇଶରେ ଏ ଫନି ଆସୁଛି ତାକୁ ନେଇ ବିଶେଷ ସତର୍କତା ଅବଲମ୍ବନ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କର ଘନ ଘନ ଜରୁରୀ ବୈଠକ ଏବଂ ବୈଠକରେ ସମସ୍ତ ଅଧିକାରୀମାନଙ୍କୁ ତାଗିଦ୍ କରାଯାଉଛି କୌଣସି ପରିସ୍ଥିତିରେ ଜିରୋ କ୍ୟାଜୁଆଲିଟି ସହିତ ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ତା ଭିତରେ କୌଣସି ଜାଗାରେ ତ୍ରୁଟି ନ ରହିବ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା ଠାରୁ ଆରମ୍ଭ କରି ଖାଇବାର ବ୍ୟବସ୍ଥା ଏବଂ ସେମାନଙ୍କର ଠିକ୍ ଠାକ୍ ରହିବାର ବ୍ୟବସ୍ଥା ଏସବୁ ବ୍ୟବସ୍ଥା କରାଯାଉଛି ମନୋଜ ਮਾਨਸਾ ਪ੍ਰਤੀਨਿਧੀ ਜਦੋਂ ਲੈ ਸੁਚਨਾ ਦੋਤਲੇ ਜੇ ਪੂਰੀ ਜੇ

ନିଶ୍ଚିତ ଭାବେ ମନୋଜ ଯେହେତୁ ଫନିର ତୀବ୍ରତା ବେଶୀ ବଢ଼ୁଛି ଫନି ଅଧିକ ଏଫେକ୍ଟେଡ଼୍ କରିପାରେ ବୋଲି ଆକଳନ କରୁଛନ୍ତି ରାଜ୍ୟ ସରକାର ଆଇଏମ୍ଡିର ସୂଚନା ମୁତାବକ ତେଣୁ ପାଞ୍ଚ ବରିଷ୍ଠ ଆଇଏସ୍ ଅଫିସର ଯେଉଁମାନେ ପୂର୍ବରୁ ସେ ଉପକୂଳବର୍ତ୍ତୀ ଜିଲ୍ଲାରେ କାର୍ଯ୍ୟ କରିଛନ୍ତି ତା'ର ଭୂଗୋଳକୁ ଜାଣିଛନ୍ତି ଫାଇଲିନ୍ ହୁଡ଼ୁଟ୍ ତିଥିଲି ବେଳେ ତା'ର ମୁକାବିଲା କରିଛନ୍ତି ସେ ପାଞ୍ଚ ଆଇଏସ୍ ଅଫିସରଙ୍କୁ ଜିଲ୍ଲାୱାରୀ ଦାୟିତ୍ୱ ଦିଆଯାଇଛି ସେଠାକାର ଜିଲ୍ଲାପାଳଙ୍କ ସହିତ ଏମାନେ ମଧ୍ୟ ମିଳିମିଶି ପ୍ରସ୍ତୁତି କାର୍ଯ୍ୟକୁ ଆଗକୁ ନେବେ ଆପଣ ଯେମିତି କହୁଥିଲେ ପୁରୀର ଦାୟିତ୍ୱ ନେଇଛନ୍ତି ସୁରେଶ ମହାପାତ୍ର ଯାଜ ପୁର ଦ ଦାୟିତ୍ୱ ଦିଆଯାଇଛି ଅନୀଲ ସାମଲଙ୍କୁ ସେହିଭଳି କେନ୍ଦ୍ରାପଡ଼ାର ଦାୟିତ୍ୱ ଦିଆଯାଇଛି ପିକେ ଜେନାଙ୍କୁ ବାଲେଶ୍ୱର ଦାୟିତ୍ୱ ଦିଆଯାଇଛି ବଲୱନ୍ତ ସିଂଙ୍କୁ ଜଗତସିଂହପୁର ଦାୟିତ୍ୱ ଦିଆଯାଇଛି ପିକେ ମହାପାତ୍ରଙ୍କୁ ପ୍ରଦୀପ୍ତ କୁମାର ମହାପାତ୍ରଙ୍କୁ ଇଏ ପାଞ୍ଚ ଆଇଏସ୍କର ପୂର୍ବରୁ ସମ୍ପୃକ୍ତ ଜିଲ୍ଲା ଗୁଡ଼ିକରେ କାର୍ଯ୍ୟ କରିବାର ଅଭିଜ୍ଞତା ରହିଛି ଆଉ ଆପଣ ଯଦି ଦେଖିବେ ପ୍ରଦୀପ୍ତ କୁମାର ମହାପାତ୍ରଙ୍କ କଥା କୁହନ୍ତୁ ସେ ତ ପୂର୍ବରୁ ଏସ୍ଆର୍ସି ମଧ୍ୟ ଥିଲେ ତାଙ୍କର ମଧ୍ୟ ବଡ଼ ଅଭିଜ୍ଞତା ରହିଛି ସୁରେଶ ମହାପାତ୍ର ପୂର୍ବରୁ ପୁରୀର କଲେକ୍ଟର ଥିଲେ ତାଙ୍କର ମଧ୍ୟ ପୁରୀରେ ବାତ୍ୟା ପରିଚାଳନାର ଦକ୍ଷତା ରହିଛି ଅନୀଲ ସାମଲ दीर्घपूर से सेठारे सेठामध्ये कार्य विभाग बात्या okay. रे विशेष कर फायन हुडुट वेळ अनील समलोर अतिरिक्त दायित्व जाजपुर से बलवंत नेबे आ दाय हम आलोचना करू केंद्रापडा दायित्व नेबे पिके जेना एई पाच जिला बेसी प्रभावित होईपर् पाखरे सरकारी सहायता सगळ पहच बक्षिरोजुआली जण ता नै केही आतंकित हेर्दै केही भयभीत हेबे नै अति स्मुथली कर्ज्यो लोक इभाकुएटि जो मच्चा अछंती समुद्र तटबर्ती अञ्चल अनि त्यो स्कूल कॉलेज एगुडी कलेज बातिया आश्रय स्थल भावे व्यवहार किबलाबे विस्थापित गरिब ओड्राफ्र कि युनिटको को पठागलानडिआरएफ्र अठाइस टिम कुरा पठागला अग्निशम कर्मचारी सब कार्य को समन्वय जिला जपाजग गर् वरिष्ठ आइएस म सम्पृक्त जिल्लाको तुरन्त गस्त गरे चारि तारिख पर् जस्तै रे जार जो सबै विभाग रहिले काहीँक बात्यार मुकिया विभाग विभागभित्र समन्वय बेस गुर्व आ स्वास्थ्य विभाग र कथा पर्याप्त मेडसन महजुद गरेर को महजुद गरे पूर्त विभाग कुहत कम्युनिकेसन कथा देखि विद्युत विभाग रहि पानी जल जा विभाग रहि सबै विभाग जति ठिकठा समन्वय कार्य कारण লোকৰ পাখে ঠিক বাৰ্তা যাব ত'লে ইয়ে বা বিশেষ কিছু প্ৰভাৱ পকাইব নেকি পৱন বেগ অধিক ৰসা অধিক ৰব কিন্তু এৱেৰনেছ বঢ়িছে প্ৰিপেৰেনেচন যোনভাৱ বঢ়িছে লোক মানে যদি ঠিক সহযোগৰ হাত বঢ়াই আৰু এই যোন দায়িত্ব দিয়া যাওঁ যদি ঠিক ঠিক কাম কৰবে বা অধিক শক্তিশালী হলে ইয়াৰ ক্ষতি জিৰ' ৰ্যুড়ি আও স্মুথ কৰিব ভালভাৱে কাৰ্যকু ত্বৰান্নিত কৰিব চিধাচল চৰকাৰ যোগাযোগ ৰখিকি বেছি আফেক্টেড হ'ব পাঁচটা জিলাৰ କାର୍ଯ୍ୟକୁ ସଫଳ ଭାବେ ମୁକାବିଲା କରିବା ପାଇଁ ଫନିର ଇଏ ପାଞ୍ଚ ଯେଉଁ ବରିଷ୍ଠ ଆଇଏସ୍ ରହିଛନ୍ତି ଯେଉଁମାନେ ବିଭିନ୍ନ ସମୟରେ ଏ ଜିଲ୍ଲାର ଦାୟିତ୍ୱରେ ମଧ୍ୟ ଥିଲେ ସେମାନେ ସେ ଜିଲ୍ଲାରେ ମୁତୟନ ହେବେ ଆଉ ଚାରି ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଜିଲ୍ଲାରେ ରହିବେ ପରିସ୍ଥିତି ଦେଖି ଚିଫ୍ ସେକ୍ରେଟାରୀଙ୍କ ଆଦେଶ ମୁତାବକ ସେମାନେ ସେ ଜିଲ୍ଲାରେ କାର୍ଯ୍ୟ କରିବେ ଇଏ ହେଉଛି ପୁରା ପ୍ଲାନିଂ ଯେହେତୁ ତିଥିଲିରେ ରାଜ୍ୟ ସରକାର ଅନେକ ଚେଷ୍ଟା କରିବା ସତ୍ତ୍ୱେ କିଛି ଲାଖନା ରହିଗଲା ତ୍ରୁଟି ରହିଗଲା ଏଥର କିଭଳି ଆଦୌ ତ୍ରୁଟି ରହିବ ନାହିଁ ଏଥର ଜିରୋ କାଜୁଆଲିଟିର ଲକ୍ଷ୍ୟକୁ ସଫଳ କରାଯିବ ଏଥର কোনো প্ৰকাৰ প্ৰিপাৰেচন ঢিলা কৰাি আপোনাৰ যদি পূৰ্বৰ আলোচনা কৰোঁ মনোজ দেখোন অনেক সময়তে চপ্টেম্বৰ অক্টোবৰ বাছে এপ্ৰিল লাষ্টৰ উনৈছশ অনাানবেৰে বা তিৰি বৰ্ষ ৰাজ্য কেৱি এপ্ৰিল মেৰে বাত্যা সন্মুখীন হৈ নাই তেমন তিরিশ বর্ষর যদি রকর্ড দেখবে এপ্রিল মেত্যা গোটা অস্বাভাবিক কথা আপনি দেখবে বর্তমানে বাত্যার লক্ষণ বায়ুমন্ডল দেখা দেত্যা ভেরি সিভর সাইক্লি স্টোর রূপ নিয়ে সারা কিন্তু সেটি প্রবল খরা শরৎচন্দ্র সাউ সূচনা দৌড়ে বর্তমানে যেত পরিট ওয়েভ র এবং ইয়ে গোটে অনুকূল বা বাত্যা অধিক শক্তিশালী बर्तमान तो ए, ए तो जाने, जाने, जो भी भाव पांच आई एस को पांचटी जिलार दायित्व दिया जा दायित्व मिले समस्ते जड़े जणे ये गोटे जिला कथ बुझे से उधार कार्य हो पार कि रिलिफ सामग्री पहुँची पार्बली आप सूचना दौते ये निहत रूपे गोटे भल पदक्षेप सरकार नहीं जिलापा सहित ए पांचजफि स्वतंत्र रूपे ଏଇ ଜିଲ୍ଲା ଗୁଡ଼ିକର ଦାୟିତ୍ୱ ରଖିବେ ବା ପାଞ୍ଚ ବରିଷ୍ଠ ଆଇଏଏସ୍କୁ ଏ ଦାୟିତ୍ୱ ମିଳିଛି ପୁରୀ ଜିଲ୍ଲା ପାଇଁ ସୁରେଶ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ସୁରେଶ ମହାପାତ୍ର ପୁରୀ କଥା ବୁଝିବେ ଏ ସମୟରେ ନିଶ୍ଚିତ ଭାବରେ ଯେହେତୁ ପୁରୀରେ ତାଙ୍କର ଅଭିଜ୍ଞତା ରହିଛି କାରଣ ପୁରୀର ଜିଲ୍ଲାପାଳ ଥିଲେ ଏବଂ ମନ୍ଦିରରେ ସେ ମଧ୍ୟ ଅନେକ ଦିନ କାମ କରିଛନ୍ତି ମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଥିଲେ ପୁରୀ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଅଛନ୍ତି ଏବଂ ପୁରୀ ବିଷୟରେ ଟିକନିକ୍ ଜାଣନ୍ତି ଏବଂ ପୁରୀ ଜିଲ୍ଲା ପ୍ରଶାସନକୁ ସେ ତତ୍ଵାବଧାନରେ ନିଶ୍ଚିତ ଭାବରେ ଅନେକ ବର୍ଷ ଚଳେଇଛନ୍ତି କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେହେତୁ ଯାହା କହୁଥିଲେ ମୋର ସହଯୋଗୀ କିଶନ ବରାଇ ଯେଉଁ ଅସ୍ୱାଭାବିକ ସ୍ଥିତି ନିଶ୍ଚିତ ଭାବରେ ମେ ମାସରେ ବାତ୍ୟା ହେବା ଲୋକଙ୍କ ପାଇଁ ଟିକେ ନାକୁ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି କାରଣ ମେ ମାସରେ ପ୍ରଚଣ୍ଡ ଖରା ସମୟରେ ବାତ୍ୟା ନିଶ୍ଚିତ ଭାବରେ ଏହା ଗୋଟିଏ ଲୋକଙ୍କ ପାଇଁ ଦେଖନ୍ତୁ ଏବେ ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଗୋଟେ ବଡ଼ ଅଡ଼ୁଆ ପରିସ୍ଥିତି ଏବଂ ବିପଦ ପରିସ୍ଥିତି କାରଣ ଏବେ ଯେଉଁ ଧାନ କଟାଯାଉଛି ଏବଂ ଧାନ କଟାଯିବା ସମୟରେ ଯେଉଁ ବାତ୍ୟାର ଘୋଷଣା ତ ଚାଷୀମାନଙ୍କୁ ବେଶୀ ବିବ୍ରତ କରିଛି କାରଣ ସେମାନଙ୍କର ବର୍ଷଯାକର ଯେଉଁ ଅମଳ ଥିବ ସେ ଅମଳକୁ ବର୍ତ୍ତମାନ କିଭଳି ଭାବରେ ସେମାନେ ଉଚ୍ଚା ସ୍ଥାନକୁ ଆଣିବେ ସେଥିପାଇଁ ମଧ୍ୟ ସେମାନେ ଦିନରାତି ଏକ କରିଦେଇଛନ୍ତି ଆମେ କିଛି ଗ୍ରାମାଞ୍ଚଳକୁ ଯାଇଥିଲୁ ଏବଂ ସେଠାରେ ଯେଉଁ ପରିସ୍ଥିତି ଦେଖିଲୁ ସେମାନଙ୍କୁ ଖାଇବା ପାଇଁ ଫୁର୍ଷତ ନାହିଁ କାରଣ বা কথা শুনি সেনে তৰবৰিয়া ভাৱেৰে ধান পাকল নহলে মানে কাটিক যথা সাধ্য উপৰ এই গোটেই প্ৰকাৰ এই বা য

এই গোটেই কথা ঘূৰি বুলুঞ্জন যে জগন্নাথ টো দৰ্শন কৰিব ফনী আছু জগন্নাথ টো দৰ্শন কৰিব আপে আপে পুনি ফেৰি যাব সেইভাৱে কোনো বড়ো ক্ষতি হব নাই ভয়িত হবাৰ কোনো কাৰণ নাই